କାହିଁକି ହେଉନାହିଁ ପୌର ନିର୍ବାଚନ? 2018 ସେପ୍ଟେମ୍ବର ମାସରୁ ସରିଲାଣି ଅବଧି, ଏହା ଭିତରେ ବିତିଗଲାଣି 3 ବର୍ଷ। ରାଜ୍ୟର ବିଭିନ୍ନ ସହରାଞ୍ଚଳ ବିକାଶ ପାଇଁ କେନ୍ଦ୍ର ସରକାର ଦେଉଛନ୍ତି କୋଟି କୋଟି ଟଙ୍କାର ଅନୁଦାନ, କିନ୍ତୁ ନିର୍ବାଚିତ ପ୍ରତିନିଧି ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ସହରୀ ନାଗରିକ। ଆଉ ବାସଗୃହ, ପାନୀୟ ଜଳ, ସ୍ୱେରେଜ, ଆଲୋକ ଆଦି ପାଇଁ ଆସୁଥିବା ବ୍ୟାପକ ଅର୍ଥକୁ ହରିଲୁଟ୍ କରୁଛନ୍ତି ସରକାରୀ ଅଧିକାରୀ। ଏଭଳି କିଛି ଅଭିଯୋଗ ଆଣି ରାଜ୍ୟ ସରକାର ଓ ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନ ତୁରନ୍ତ ପୌର ଏବଂ ପଞ୍ଚାୟତ ନିର୍ବାଚନ କରନ୍ତୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆଗାମୀ ଦିନରେ ପଞ୍ଚାୟତ ସହ ସାମୟିକ ଭାବେ ସାମଗ୍ରିକ ଭାବେ ଏ ତୃଣମୂଳ ସ୍ତରର ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରାନ୍ତୁ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ନ କରନ୍ତୁ। ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ଚିଠି ଲେଖୁଛନ୍ତି, କିନ୍ତୁ ସେ ପୌର ନିର୍ବାଚନ କଥା ଥରେ ବି ଉଠାଉ ନାହାନ୍ତି। ଏନ୍ଏସି, ମ୍ୟୁନିସିପାଲିଟି ଓ ପୌରାଞ୍ଚଳଗୁଡ଼ିକର ଉନ୍ନତିକରଣ ଦାୟିତ୍ୱ 3 ବର୍ଷ ହେଲା ସରକାରୀ ବାବୁମାନଙ୍କ କାନ୍ଧରେ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି ଜନତା, କିନ୍ତୁ ଦୀର୍ଘ ଦିନ ହେବ ଜନପ୍ରତିନିଧି ନଥିବାରୁ ଅନେକ ସରକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରୁନଥିବା ଅଭିଯୋଗ ହୋଇଛି। ଆଜି ଆମେ ଚେତାବନୀ ଦେଉଛୁ ରାଜ୍ୟ ଇଲେକ୍ସନ କମିଶନକୁ ଏବଂ ରାଜ୍ୟ ସରକାରଙ୍କୁ, ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଅର୍ବାନ ଲୋକାଲ ବଡିଜର ଇଲେକ୍ସନ ନ କରିବେ, ହାଇକୋର୍ଟକୁ ନ ଯିବେ ଗୋଟେ ହପ୍ତା ଭିତରେ, ଆମେ ବାଧ୍ୟ ହୋଇ ହାଇକୋର୍ଟକୁ ଆଶ୍ରୟ ନେବୁ। ଆମେ ଇମ୍ପିଚମେଣ୍ଟ ପ୍ରସ୍ତାବ ଆଣିବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିବୁ। ଭାରତୀୟ ନିର୍ବାଚନ କମିଶନଙ୍କ ପରି ରାଜ୍ୟ ନିର୍ବାଚନ କମିଶନକୁ ସଂସଦରେ ମହା ଅଭିଯୋଗ ପ୍ରସ୍ତାବରେ ବହିଷ୍କାର କରାଯାଇପାରିବ। 5 ବର୍ଷ ପୂରିବା ପରେ ଯେପରି ଲୋକସଭା ଓ ବିଧାନସଭା ନିର୍ବାଚନ କରାଯାଉଛି, ଠିକ୍ ସେହିପରି ପୌର ଓ ପଞ୍ଚାୟତ ନିର୍ବାଚନ ଅବଧି ସରିବା ପରେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ କରିବାକୁ ଆଇନ ରହିଛି। ଦରକାର ପଡ଼ିଲେ ସଂସଦରେ ମହା ଅଭିଯୋଗ ପ୍ରସ୍ତାବ ଆଣିବ ବୋଲି ଚେତାବନୀ ଦେଇଛି ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।